ସମସ୍ତଙ୍କୁ ନମସ୍କାର ଓ ଆମର ଚ୍ୟାନେଲ୍ ଶିଶୁ ମିତ୍ରକୁ ସ୍ୱାଗତ। ଏଇଟା ନୂଆ ଆମର ଯେଉଁ ଆସିଛି ପଞ୍ଚପଦୀ ଲେସନ୍ ପ୍ଲାନ୍, ଶିଶୁ ବାଟିକା, ଆମର ଏଫ୍ଏଲ୍ଏନ୍ ପାଇଁ ଶିଶୁ ବାଟିକା, ଯେଉଁଥିରେ ଆମର ରହୁଛି ତୃତୀୟ ତ ଏବେ ନାହିଁ, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଆମର କେମିତି ସହଜ ଉପାୟରେ, ସୁନ୍ଦର ଉପାୟରେ, ଯେତିକି କ୍ଲାସ୍ରେ କରିହେବ, ଏମିତି ବଢ଼େଇ ଚଢ଼େଇକି ନାହିଁ, କେମିତି କମ୍ ଉପାୟରେ ଆମେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା, ତା'ର ଏକ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରଥମେ ଆମେ କ'ଣ କରିବା? ଏପଟେ ତିନୋଟି ର କରିବା। ଗୋଟାଏ ଲେଖିବା ଶ୍ରେଣୀ ଓ ଅବଧି, ଆଉ ଗୋଟାକରେ ବିଷୟ ବା ପ୍ରସଙ୍ଗ, ଦକ୍ଷତା। ଏପଟରେ ଆଜି ଏଇଟା ଡେଟ୍ ହେଉଛି ଆମର କାଲିକ ପାଇଁ 21 ତାରିଖ, ଜୁଲାଇ 21 ତାରିଖ, ଆମର ମଙ୍ଗଳବାର। ଏପଟେ ଶିକ୍ଷଣ କାର୍ଯ୍ୟ ନେବା ସୋପାନ ଅନୁଯାୟୀ, ଏଠି ଟିଏଲ୍ଏମ୍ ରଖିବା ଆଉ ଶେଷରେ ମନ୍ତବ୍ୟ ରଖିବା। ଏପଟେ ଆମର ଯେଉଁ ଶ୍ରେଣୀ ରହିଛି, ଶ୍ରେଣୀ ଏକାଥରକେ ଲେଖିଦେବା ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ। ଏଇଟା ଏକାଥରକରେ ଯେହେତୁ ଆମର ବର୍ତ୍ତମାନର ଯେଉଁ ପ୍ଲାନ୍ ରହିଛି, ଆମର ଯେଉଁ ରୁଟିନ୍ ରହିଛି, ସେଥିରେ ଫାଷ୍ଟ ଦୁଇଟା ପିରିୟଡ଼ ଭାଷା ରହିଛି, ତ ସେଥିପାଇଁ ଏକାଥରେ ଲେଖିଦେବା ଫାଷ୍ଟ ଆଣ୍ଡ ସେକେଣ୍ଡ ପିରିୟଡ଼ ଲେଖିଦେଲେ, ଭାଷା ଲେଖିଦେଲେ। ଶିଶୁ ବାଟିକାରେ ଆମର ଏଠି ରହିଛି ପଞ୍ଚପଦୀ ସୋପାନରେ ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଏପଟେ ଟିଏଲ୍ଏମ୍। ଆମେ ଗୋଟେ ଗୋଟେ କରିକି ଦେଖିବା। ଶିଶୁ ବାଟିକା ପାଇଁ ଆମର ଯେଉଁ ସିଜି ରହିଛି, ସି 1.2 ରହିଛି। ଅଦିତିରେ ଆମେ ନେଇଛନ୍ତି ପିଲାମାନଙ୍କୁ, ଶିକ୍ଷକ ପିଲାମାନଙ୍କୁ ପଚାରିବେ, ତୁମେ ସକାଳେ କ'ଣ କର, ହାତ କେବେ ଧୁଅ, ଦାନ୍ତ କେବେ ଘଷ, ଏ କଥା ପଚାରିକି ବିଷୟକୁ ନେବେ। ଏଇଟା ଅଦିତିରେ। ବୋଧରେ ଆମେ ଟିକେ ଅଧିକ ସମୟ ପିଲାମାନଙ୍କୁ ଦେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଉଛି ଏଇ ବୋଧ ଷ୍ଟେଜ୍ଟା। ଟୋଟାଲ୍ ଆମର ପଞ୍ଚପଦୀରେ ଯଦି ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ କହିବା, ସେଇଟା ହେଲା ବୋଧ ଷ୍ଟେଜ୍ଟା। ତ ବୋଧରେ ଆମେ କ'ଣ କରିବା? ଏଇଠି ଟିକେ ଅଧିକ ସମୟ ପିଲାଙ୍କୁ ଦେବା। ପିଲା ପାଦ, ହାତ, ଆଖି, କାନ, ନାକ ଚିହ୍ନଟ କରାଇବେ, ହାତ ଧୋଇବାର ଅଭିନୟ କରିବେ। ଏଇଠି ଆମେ ପିଲାଙ୍କୁ ଯୋଗାଇ ଦେବା, ସାବୁନ ଯୋଗାଇ ଦେବା ଆଉ ପାଣି ଯୋଗାଇ ଦେବା। ପିଲାମାନେ ଏଇଠି ହାତ ଧୋଇବାର ଅଭିନୟ କରିବେ। ଅଭ୍ୟାସରେ ପିଲାମାନଙ୍କୁ ନିଜ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଇବାକୁ କହିବେ। ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିଥାଇପାରେ। ଏଥିରେ ଆମେ କ'ଣ କରିବା? ପିଲାମାନଙ୍କୁ ନିଜ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଇବାକୁ କହିବେ। ଆଉ ଯେଉଁ ଆମର ଶିଶୁ ବାଟିକା ଯେଉଁ କାର୍ଯ୍ୟ ପୁସ୍ତିକା ମିଳିଛି, ସେଥିରେ ଯେଉଁ କାର୍ଯ୍ୟ 7କୁ କରିବେ। ପ୍ରୟୋଗରେ ଆମେ ରଖିବା, ପିଲାମାନଙ୍କୁ କହିବେ ଯେ ଖାଇବା ପୂର୍ବରୁ ଓ ଶୌଚାଳୟରୁ ଆସିବା ପରେ ସାବୁନରେ ହାତ ଧୋଇବେ। ଏଇଟା ଘର କାମ ପାଇଁ ପ୍ରୋଜେକ୍ଟ ୱାର୍କରେ ଦେବା ପ୍ରୟୋଗରେ। ଆଉ ଦୁଇଟା ଦେଇପାରିବା, ଗୋଟେ ଦୁଇଟା ଦେଇପାରିବେ, ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ। ପ୍ରତିଦିନ ଦାନ୍ତ ଘଷିବା ଓ ସଫା ପୋଷାକ ପିନ୍ଧିବାର ପ୍ରତିଜ୍ଞା କରାଇବେ। ପ୍ରସାରରେ ଆମେ ଦେବା, ଘରକୁ ଯାଇ ବାପା ମାଆଙ୍କୁ ହାତ ଧୋଇବାର ସଠିକ୍ ପଦ୍ଧତି ଦେଖାଇବେ। ଟିଏଲ୍ଏମ୍ ନିଆହେଇଛି ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର, ସାବୁନ, ପାଣି ଭରା ପାତ୍ର, ଆଇନା, ନେଲ୍ କଟର, ଯେଉଁ ଜିନିଷ ଆମର ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକ। ଏଠି ମନ୍ତବ୍ୟରେ ଯଦି ଆପଣ କ୍ଲାସ୍ଟି କମ୍ପ୍ଲିଟ୍ କଲେ, ତ ଏଠି ସମ୍ପାଦିତ ବୋଲି ଲେଖିଦେବେ। ଆଉ କ୍ଲାସ୍ଟି ଆକଳନ କରିବା ପାଇଁ, ମନେକର ଆପଣଙ୍କର 10 ଜଣ ପିଲା ଅଛନ୍ତି, 10 ଜଣ, ଆଠ ଜଣ ଆପଣଙ୍କର, ଆପଣ ଅବଜର୍ଭେସନ୍ କରୁଥିବେ, ଆଠ ଜଣ ଲାଗିଲା ଆପଣଙ୍କୁ ଆଠ ଜଣ ସକ୍ସେସ୍ ହେଇଛନ୍ତି, ସେଠି 8/10 ଲେଖିଦେବେ। ଯଦି ଏ କ୍ଲାସ୍ଟି ନ ହେଇପାରିଲା, ଏଠି ସମ୍ପାଦିତ ନୁହେଁ ବୋଲି ଲେଖିଦେବେ। ନେକ୍ସଟ କ୍ଲାସ୍ରେ ଏଇ ଲେସନ୍ ପ୍ଲାନ୍ଟାକୁ ବି ଆପଣ ପ୍ରସ୍ତୁତ ଉପସ୍ଥାପନ କରିପାରିବେ। ତାପରେ ଆସିବା, ଏଇଟା ଆମର ଗଲା ଶିଶୁ ବାଟିକା ପାଇଁ। ତାପରେ ପ୍ରଥମ ବି ସେଇଭଳିଆ, ପ୍ରଥମ ଏକାଥରେ ନେଇଯିବା। ଚକୁଳି କଲା ଚେଁ ଚାଁର, ଏଠି ବିଷୟ ଲେଖିଦେଲେ। ଦକ୍ଷତା ତାର ସି 10.3 ନେବା। ଆମର ଅଦିତିର ପର୍ଯ୍ୟାୟରେ ନେବା, ପିଲାମାନଙ୍କୁ ପାଠର ଯେଉଁ ଆମର ଯେଉଁ ବିଷୟଟି ରହିଛି, ଚକୁଳି କଲା ଚେଁ ଚାଁର, ପାଠର ଚିତ୍ର ଦେଖାଇ ପ୍ରଶ୍ନ କରିବେ। ଆଉ ବର୍ଣ୍ଣ, ଯେହେତୁ ଏଇଥିରେ ମୁଁ ଅଲରେଡ଼ି ଦୁଇଟା ତିନିଟା କ୍ଲାସ୍ କରିସାରିଲିଣି, ସେଥିପାଇଁ ବର୍ଣ୍ଣ ଟ ପରିଚୟ କରାଇବେ। ବୋର୍ଡ଼ରେ, ବୋଧ ପର୍ଯ୍ୟାୟରେ ବୋର୍ଡ଼ରେ ଟ ଲେଖି ଉଚ୍ଚାରଣ କରିବେ, ପୁସ୍ତକରେ ଟ ଅକ୍ଷରକୁ ଚିହ୍ନିବେ, ଟରେ ବିଭିନ୍ନ ଶବ୍ଦ କହିବେ। ଏଇଟା ବୋଧ ପର୍ଯ୍ୟାୟରେ କରିବା। ଅଭ୍ୟାସ ପର୍ଯ୍ୟାୟରେ କ'ଣ କରିବା? ଅଭ୍ୟାସ ପର୍ଯ୍ୟାୟରେ ଡଟ୍ ଅକ୍ଷର ଉପରେ ଟ୍ରେସ୍ କରାଇବେ। ଯେଉଁ ଡଟ୍ ଡଟ୍ ହେଇକି ଟ ଲେଖା ହେଇଥିବ, ତାକୁ ପିଲାମାନେ ଟ୍ରେସ୍ କରିବେ ପେନସିଲରେ। ପୁଷ୍ଟ ଆଉ ଆମର ଯେଉଁ ରହିଛି ବହି ରହିଛି ଝୁଲଣା 1, ପ୍ରଥମ ଶ୍ରେଣୀର ପୃଷ୍ଠା 10 ପୃଷ୍ଠା, ପ୍ରଶ୍ନ 8, 9, 10। ଏଇଟା ଅଭ୍ୟାସ କାର୍ଯ୍ୟରେ ପିଲାମାନଙ୍କୁ କରାଇ ପାରିବା। ପ୍ରୟୋଗରେ କ'ଣ ଦେବା ନା ଶ୍ରେଣୀରେ କିମ୍ବା ଘରେ ଟରୁ ଆରମ୍ଭ ହେଉଥିବା ଶବ୍ଦ ଖୋଜି କହିବେ। ଏଇଟା ଆପଣ କ୍ଲାସରୁମ୍ରେ ବି କରିବେ। ପ୍ରୟୋଗ ପର୍ଯ୍ୟାୟଟା କ୍ଲାସରୁମ୍ରେ କରିବେ ଆଉ ପ୍ରସାରଟା ଆପଣ ଘରକୁ ଦେଇପାରିବେ। ଆଉ ଯେମିତି ପରଦିନ, ପ୍ରସାରର ଆବଶ୍ୟକତା ବି ନାହିଁ କିନ୍ତୁ ଦେଇପାରିବେ, ପରଦିନ ଶ୍ରେଣୀରେ ସେଇ ଶବ୍ଦ ଗୁଡ଼ିକୁ କହିବେ। ସେଇଟା ସେମାନେ ମନେ ରଖିଥିବେ, ଆଉ ଯେଉଁଟା ଆମର ପ୍ରୟୋଗ କରିଥିଲେ, ସେଇଟା ପରଦିନ କ୍ଲାସ୍ରେ କହିବେ। ଏଠି ଆମେ ନେବା ଟ ଅକ୍ଷର ଫ୍ଲାସ୍ କାର୍ଡ଼, ଚିତ୍ର କାର୍ଡ଼, ଟ ଅକ୍ଷର ଫ୍ଲାସ୍ କାର୍ଡ଼ ଆଉ ଚିତ୍ର କାର୍ଡ଼। ଏଇଟା ଆମ ସ୍କୁଲରେ ଆଭେଲେବୁଲ୍ ଅଛି, ତେଣୁ ମୁଁ ନେଇଛି। ଆପଣମାନଙ୍କ ସ୍କୁଲରେ ଆଭେଲେବୁଲ୍ ଥିଲେ ବା ଅନ୍ୟ କୌଣସି ଟିଏଲ୍ଏମ୍ ଆପଣ ୟୁଜ୍ କରିବେ, ତାହା ଏଠି ଲେଖିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଯଦି ଦେଖିବା, ମାଙ୍କଡ଼ କଲା ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଦ୍ୱିତୀୟ ଶ୍ରେଣୀର ସିଜି ହେଉଛି C10.3। ଏଥିରେ ଆମର ପାଠର ଚିତ୍ର ଦେଖାଇ ପିଲାମାନଙ୍କ ସହ ଆଲୋଚନା କରିବେ। ଯେଉଁ ଆମର ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳର ସେଇଥିର ଚିତ୍ର ଦେଖିକି ପିଲାମାନଙ୍କ ସହିତ ବିଭିନ୍ନ ପ୍ରଶ୍ନ ପଚାରିକି ଆଲୋଚନା କରିବା। ଚିତ୍ରରେ ଥିବା ବସ୍ତୁର ନାମ କହିବାକୁ କହିବେ। ବୋଧ ପର୍ଯ୍ୟାୟରେ ଶିକ୍ଷକ ପାଠଟି ଶୁଦ୍ଧ ଉଚ୍ଚାରଣରେ ପଢ଼ିବେ। ଯେଉଁ ଆମର ବିଷୟଟି ରହିଛି, ତାକୁ ଶୁଦ୍ଧ ଉଚ୍ଚାରଣରେ ପଢ଼ିବେ। ଏକାଧିକ ଅକ୍ଷର ବିଶିଷ୍ଟ ଶବ୍ଦ ଚିହ୍ନଟ କରାଇ ଉଚ୍ଚାରଣ କରିବେ। ଏଇଟା ଫାଷ୍ଟ କ୍ଲାସ୍ ନୁହଁ। ଏଇ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ ଅଲରେଡ଼ି ତିନି ଚାରିଟା କ୍ଲାସ୍ ସରିଲାଣି, ତେଣୁ ଏଇଟା ଫାଷ୍ଟ କ୍ଲାସ୍ ନୁହଁ ମୋର। ସେଇଥିପାଇଁ ଆପଣ ଚାହିଁଲେ ଆକୁ ଚେଞ୍ଜ ବି କରିପାରିବେ। ଏକାଧିକ ଅକ୍ଷର ବିଶିଷ୍ଟ ଶବ୍ଦ ଚିହ୍ନଟ କରାଇ ଉଚ୍ଚାରଣ କରିବେ। ପିଲାମାନଙ୍କୁ ଶବ୍ଦ କାର୍ଡ଼ ପଢ଼ିବାକୁ କହିବେ। ଏଇଟା ଅଭ୍ୟାସରେ। ଆଉ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳର ପ୍ରଶ୍ନ 6 ଓ 7 କରାଇବେ। ଯେଉଁ ବହିରେ ଯେଉଁ ପ୍ରଶ୍ନ ରହିଛି, ପ୍ରଶ୍ନ 6 ଓ 7 କରାଇବେ। ଏଇଟା ଅଭ୍ୟାସ ପର୍ଯ୍ୟାୟରେ କରାଇବେ। ଆମର ପ୍ରୟୋଗରେ କ'ଣ କରିବା ନା, ଶବ୍ଦ ଗୁଡ଼ିକ ବ୍ୟବହାର କରି ସରଳ ବାକ୍ୟ କହିବାକୁ କହିବେ ପିଲାମାନଙ୍କୁ। ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା, ତେଣୁ ସେମାନଙ୍କୁ ପ୍ରଥମେ କହିବାକୁ କହିବେ। ଯେଉଁ ଶବ୍ଦ ଗୁଡ଼ିକ ସେମାନେ ବ୍ୟବହାର କରିଥିବେ, ତାକୁ ନେଇ ସରଳ ବାକ୍ୟ କହିବାକୁ କହିବେ। ଆଉ ଚିତ୍ର ଦେଖି ସଠିକ୍ ଶବ୍ଦ ମେଳ କରାଇବେ। ଏଇଟା ଆମର ପ୍ରୟୋଗରେ। ପ୍ରସାର ପାଇଁ ବି ସେଇ ସେମ୍ ରଖିବା। ପ୍ରତିଦିନ ଶ୍ରେଣୀରେ ସେଇ ଶବ୍ଦ ଗୁଡ଼ିକୁ ପଢ଼ି ଶୁଣାଇବେ। ଆ ପାଇଁ ଆମେ ଟିଏଲ୍ଏମ୍ ପାଠ୍ୟପୁସ୍ତକ, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, ବ୍ଲାକବୋର୍ଡ଼ ଓ ଚକ୍, ଯାହା ଯାହା ଆପଣ ଟିଏଲ୍ଏମ୍ ନେବେ, ତାକୁ ଏଇଠି ଲେଖିପାରିବେ ଏବଂ କ୍ଲାସ୍ କେମିତି ରହିଲା, ତା'ର ମନ୍ତବ୍ୟରେ ଆପଣ ରଖିବେ। ଏତିକି। ଗୋଟେ ସ୍କ୍ରିନସଟ୍ ଆପଣ ନେଇପାରିବେ, ନେଇକି ଆକୁ ଲେଖିପାରିବେ। ଏଇଟା କେବଳ ଭାଷା ପାଇଁ ଦୁଇଟା କ୍ଲାସ୍। ଆଉ ନେକ୍ସଟ ଭିଡ଼ିଓରେ ଗଣିତ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ଧନ୍ୟବାଦ।